ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଗୋଟେ ବାଉଲ୍ ନେଇଯିବା। ସେଥିରେ ସିଝା ଆଳୁକୁ ଦେଇକି ଭଲ ଭାବରେ ଆକୁ ଆମେ ଚକଟି ନେବା। ଚକଟି ସାରିଲା ପରେ ଆଉ ଗୋଟେ ବାଉଲ୍ରେ ଟିକେ ପାଣି ନେଇକି ବ୍ରେଡ଼୍କୁ ସେଥିରେ ଭିଜେଇ ନେବା। ଭିଜେଇକି ସେ ଆଳୁରେ ଆମେ ଦେଇଦେବା। ତାପରେ ଆମେ ସେଥିରେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ପକାଇକି ଆମେ ତାକୁ ଚକଟି ନେବା, ଭଲ ଭାବରେ ପୁରା ଚକଟି ନେବେ। ଚକଟି ସାରିଲା ପରେ ସେଥିରେ ପକାଇଦେବେ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍କୁ ପକାଇ ସାରିଲା ପରେ ସେଥିରେ chilli flakes, oregano, black pepper, ଜୁଆଣି ଆଉ ପକାଇ ନେବା ସେଥିରେ ଆମେ ଧଳା ରାଶି। ତାପରେ ଆମେ ତାକୁ ଭଲ ଭାବରେ ଆଉ ଥରେ ଚକଟି ନେବା। ଚକଟି ସାରିଲା ପରେ ସେଥିରେ ଆମେ ପକାଇ ନେବା କାଟି ରଖିଥିବା ଧନିଆ। ଧନିଆକୁ ପକାଇକି ତାକୁ ଭଲ ଭାବରେ ମିଶାଇ ନେବେ। ଏଇଠି ମୁଁ ପେଡ଼ି ନେଇଯାଇଛି, ସେଥିରେ ଟିକେ ତେଲ ଲଗାଇଦେବେ। ତେଲ ଲଗାଇକି ସେ ଯେଉଁ ଚକଟିକି ରଖିଥିଲେ ତାକୁ ଏଥିରେ ଦେଇଦେବା। ଏମିତି ତାକୁ ପ୍ରେସ୍ କରିକି ଆମେ ରୁଟି ଟାଇପ୍ର କରିନେବା। ସେଥିରେ ମୁଁ ଆଉ ଟିକେ ଧଳା ରାଶି ଆଉ ଲଙ୍କା ଗୁଣ୍ଡ ଦେଇଦେଇଛି, କାହିଁକିନା ଟିକେ ଭଲ ଦେଖାଯିବା ପାଇଁ। ଆପଣ ଚାହିଁଲେ ଏଟାକୁ ସ୍କିପ୍ ମଧ୍ୟ କରିଦେଇପାରିବେ। ତାପରେ ଆକୁ ଆମେ ଛୋଟ ଛୋଟ ପିସ୍ରେ କାଟି ନେବା। ଆପଣ ଚାହିଁଲେ ଯେଉଁ ବି ସେପ୍ର କାଟିପାରିବେ। ତାପରେ ତେଲ ଗରମ କରି ସେଥିରେ ଆମେ ପକାଇକି ଆକୁ ଫ୍ରାଏ କରିନେବେ। ଆକୁ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ବହୁତ କୁଡ଼ୁମୁଡ଼ିଆ ଆଉ ଟେଷ୍ଟି ମଧ୍ୟ ଲାଗିବ। Thank you.